ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ର। ବର୍ତ୍ତମାନ ଆମେ ରହିଛୁ ତାଙ୍କର ବାସଭବନ ଠାରେ। ଆପଣ ଦେଖିପାରୁଥିବେ ଏଇ ଦୁଇ ମହଲା ବିଶିଷ୍ଟ କୋଠାରେ ଯେଉଁ ବିଭୁଦାନନ୍ଦ ମିଶ୍ର ରେଞ୍ଜର ଥିଲେ ସେ ବାସ କରୁଥିଲେ, ଏବଂ ତାଙ୍କର ଖାଲି ଏଇ ବାସଭବନ ନୁହଁ, 8ଟି ଜାଗାରେ ଏକା ସାଙ୍ଗରେ ରେଡ୍ ଚାଲିଛି ଯଦି କହିପାରିବା। ଢେଙ୍କାନାଳ ରେଞ୍ଜର ଅଫିସ ଠାରେ ଏବଂ ତାଙ୍କର ସରକାରୀ କ୍ୱାର୍ଟର, ଏବଂ ଅପର ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଯେଉଁ ଦୁଇ ମହଲାର ଧଳା କୋଠା ଦେଖାଯାଉଛି, ଏହା ତାଙ୍କ ଭାଇଙ୍କ ଘର। ସେଠି ମଧ୍ୟ ଭିଜିଲାନ୍ସର ଚଢ଼ଉ ଚାଲିଛି। ଆଉ ଗୋଟେ ପଟେ ତାଙ୍କର ଯେଉଁ ରହିଛି ପୈତୃକ ଘର ସେଠି ମଧ୍ୟ ଚାଲିଛି, ଭୁବନେଶ୍ୱର ରସୁଲଗଡ଼ରେ ଚାଲିଛି, ଏବଂ ଖୁଣ୍ଟୁଣି ସ୍ଥିତ ଏକ ଫାର୍ମ ହାଉସରେ ମଧ୍ୟ ଚାଲିଛି। ଆଉ ଗୋଟେ ଜିନିଷ ଦେଖେଇବି, ଯେହେତୁ ବାବୁ ଜଣକ ରେଞ୍ଜର ଥିଲେ ଏବଂ ବନ ବିଭାଗ ତାଙ୍କ ଦାୟିତ୍ୱରେ ଥିଲା, ପ୍ରଥମେ ତାଙ୍କ ଘରେ ପଶୁପଶୁ ଆମେ ଦେଖିବାକୁ ପାଇଲୁ ଶାଗୁଆନ କାଠରେ ତାଙ୍କର ନାଁ ମଧ୍ୟ ଲେଖା ହେଇଛି, ମିଷ୍ଟର ବିଏନ୍ ମିଶ୍ର, ବିଭୁଦାନନ୍ଦ ମିଶ୍ର। ତ ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯେ କାହିଁକି ତାଙ୍କ ଉପରେ ଭିଜିଲାନ୍ସ ମାଡ଼ି ବସିଥିଲା, ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ତଦନ୍ତରୁ କିଛି ବିପୁଳ ପରିମାଣର ସମ୍ପତ୍ତି ଏବଂ ଟଙ୍କା ମଧ୍ୟ ଉଦ୍ଧାର କରାଯାଇଛି। ଉପର ଘର ମଧ୍ୟ ଭଡ଼ା ଦେବାକୁ ସେ ଲେଖିଛନ୍ତି ଟୁ ଲେଟ୍। ଦେଖିପାରୁଥିବେ ପ୍ରାଇଭେଟ କାର୍ ମଧ୍ୟ ତାଙ୍କର ଥୁଆ ହେଇଛି, ଯେଉଁଥିରେ ବାବୁ ଜଣକ ଯିବା ଆସିବା କରନ୍ତି, ଅଫିସ ହେଉ କିମ୍ବା ବନ ବିଭାଗ ତ ଯେକୌଣସି କାମ ପଡ଼ିଲେ ନିଜର ପ୍ରାଇଭେଟ ଏବଂ ବ୍ୟକ୍ତିଗତ କାର୍ରେ ମଧ୍ୟ ବୁଲନ୍ତି। ଆମେ ଘର ଭିତରକୁ ପ୍ରବେଶ କରିବା ଏବଂ ଦେଖିବା କିଭଳି ଭାବରେ ତାଙ୍କର ଘରର ସାଜସଜ୍ଜା ରହିଛି ଏବଂ ଇଣ୍ଟେରିୟର ଡିଜାଇନ୍ ରହିଛି। ଘରେ ପଶୁପଶୁ ଆଗ ସବୁଗୁଡ଼ିକ କାଠର ତିଆରି ନିର୍ମିତ ଜିନିଷ ରହିଛି, ଏବଂ ଘର ଭିତରକୁ ପ୍ରବେଶ କରୁ କରୁ ଆପଣ ଦେଖିପାରୁଥିବେ ସୋଫା ହଉ, ଆଲମିରା ହଉ, କବାଟ ହଉ ଏବଂ ଇଣ୍ଟେରିୟର ଡିଜାଇନ୍ ହଉ, ସବୁଗୁଡ଼ିକ କାଠରେ ଅର୍ଥାତ୍ ଶାଗୁଆନ କାଠରେ ସବୁ ନିର୍ମିତ ହେଇଛି। ଏବଂ ଆଲମିରା ଭିତରକୁ ଯଦି ନଜର ପକେଇବେ ଥାକ ଗୁଡ଼ିକରେ ପ୍ରାୟ ରୂପାର ଜିନିଷ ସବୁ ସାଜସଜ୍ଜା କରାଯାଇଛି। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଏବଂ ସ୍ପଷ୍ଟ ଜଣାପଡ଼ୁଛି କିଭଳି ଭାବେ ବାବୁ ଜଣଙ୍କ ଦୁର୍ନୀତିରେ ଡୁବୁକି ରହିଥିଲେ, ଏବଂ ଯେଉଁ ଅନ୍ୟ ପଇସା ସବୁ ତାଙ୍କର ଆସୁଥିଲା ତ ତାର ସବୁ ଜ୍ୱଳନ୍ତ ଉଦାହରଣ ଏହି ସବୁ ରୂପାର ଜିନିଷ ସବୁ ଥାକ ଗୁଡ଼ିକରେ ସାଜସଜ୍ଜି କରାଯାଇଛି। ଏବଂ ଇଣ୍ଟେରିୟର ଡିଜାଇନ୍ ଦେଖୁଥିବେ, ଏ ହେଉଛି ଘରର ଗେଷ୍ଟ ରୁମ୍, ଯେଉଁ ଅତିଥିମାନେ ଆସନ୍ତି ପ୍ରଥମେ ଏଇଠିକି ଆସନ୍ତି, ତାପରେ ଘର। ଯଦି ଅତିଥିଙ୍କ ପାଇଁ ଏଇଭଳି ବ୍ୟବସ୍ଥା ରହିଛି ତାହେଲେ ଆପଣ ଭାବନ୍ତୁ ଘର ଭିତରେ କ'ଣ ବ୍ୟବସ୍ଥା ରହିଥିବ ଏବଂ କେତେ ଟଙ୍କାର ସମ୍ପତ୍ତି ତାଙ୍କର ବାହାରିବ। ଏବଂ 8ଟି ସ୍ଥାନରେ ଯେଉଁ ଚଢ଼ଉ ଚାଲିଛି ବର୍ତ୍ତମାନ ସୁଦ୍ଧା ସଠିକ୍ ପରିମାଣର ତଥ୍ୟ ଯେହେତୁ ମିଳିପାରିନି ଏବଂ ବର୍ତ୍ତମାନ ସୁଦ୍ଧା ଚାଲିଛି ଗଣତି ସରିନି, ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ କେତେ ଟଙ୍କାର ମାଲିକ ଥିଲେ ଏହି ରାଜକୀୟ ବାବୁ ବିଭୁଦାନନ୍ଦ ମିଶ୍ର। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ର, ଓଡ଼ିଶା ଭାସ୍କର।